ଭୟାବହ ଅଗ୍ନିକାଣ୍ଡ ଘଟି ଦଶ ବଖରା ଘର ଭସ୍ମୀଭୂତ। ଆଜି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ଗୁଆମାଳ ପଞ୍ଚାୟତର ନୂଆ ଶାସନ ପଣ୍ଡା ସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଘଟଣାଟି ଘଟିଛି ଆଜି ଭୋର ପାଞ୍ଚ ଘଟିକା ସମୟରେ। ଉକ୍ତ ଅଗ୍ନିକାଣ୍ଡରେ ଦୁଇଟି ପରିବାରର ଦଶ ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୋପ ଏତେ ଜୋରରେ ଥିଲା ଯେ ଅଗ୍ନି ବିପନ୍ନ ପରିବାର ନିଜର ପିନ୍ଧା ଲୁଗାପଟା ବ୍ୟତୀତ ଅନ୍ୟ କିଛି ଜିନିଷପତ୍ର ବାହାରକୁ କାଢ଼ିପାରି ନାହିଁ। ବିପନ୍ନକୁ ଭେଟିଲା ପରେ କ'ଣ ଆପଣଙ୍କର ସମ୍ବେଦନା ରହିବ? ନିଆଁ ଲାଗିଯାଇଥିଲା। ମୁଁ ବର୍ତ୍ତମାନ ଏଠି ଉପସ୍ଥିତ ଅଛି। ଆମର ତହସିଲଦାର ସାର୍ ଉପସ୍ଥିତ ଅଛନ୍ତି, ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଭାଇସ୍ ସାର୍ ମାନେ ଅଛନ୍ତି। ଆମେ ଏଠି ଆସି ଉପସ୍ଥିତ ରହି ତାକୁ ଅଗ୍ନି ବିପନ୍ନ ଲୋକମାନଙ୍କୁ ପଲିଥିନ୍ ଦେଲୁ, କିଛି ଆର୍ଥିକ ସାହାଯ୍ୟ ଦେଇଛୁ। ଆଉ ତାଙ୍କର ଇନ୍ଭେଷ୍ଟିଗେସନ୍ ପରେ ଯାହା ତାଙ୍କୁ ଦିଆଯିବ ସାହାଯ୍ୟ କରାଯିବ। ଅଗ୍ନି ବିପନ୍ନ ପରିବାର ଦ୍ୱୟ ହେଲେ କୈଳାସ ଚନ୍ଦ୍ର ପଣ୍ଡା ଏବଂ ଅଶୋକ ପଣ୍ଡା। ଗତ କିଛିଦିନ ତଳେ ଏହିପରି ପଣ୍ଡା ସାହିରେ ଆକସ୍ମିକ ନିଆଁ ଲାଗିବାର ବାର ବଖରା ଘର ପୋଡ଼ି ଯାଇଥିଲା। ଯାବତ୍ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତିହିଡି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଗୁଆମାଳ ସରପଞ୍ଚ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ତିହିଡି ବ୍ଲକ ଉପାଧ୍ୟକ୍ଷ ମାନସ ପାଠୀ ଏବଂ ଗୁଆମାଳ ଆର୍ଇ ଅଗ୍ନି ବିପନ୍ନ ପରିବାରଙ୍କୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ଏବଂ ପଲିଥିନ୍ କମଳ ଯୋଗାଇ ଦେଇଛନ୍ତି। ଆଜି ଏକ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ଏକ ଦୁଃଖଦ ଘଟଣା ପଣ୍ଡା ସାହିରେ ଘଟିଯାଇଛି। କୈଳାସ ପଣ୍ଡାଙ୍କ ଘର ଆଜି ପୋଡ଼ିରେ ମୁଁ ଆଜି ବହୁତ ଦୁଃଖିତ। ଆଉ ତାଙ୍କୁ ବର୍ତ୍ତମାନ ମାନନୀୟ ଏମ୍ପି ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ତହସିଲଦାର ମହୋଦୟ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କୁ ତୁରନ୍ତ ପଲିଥିନ୍ ବ୍ୟବସ୍ଥା କରାଯାଇଛି ଏବଂ ତହସିଲଦାର ଇନକ୍ୱାରି କରି ଯାଇଛନ୍ତି। ତାଙ୍କୁ ଯେଉଁ ଆର୍ଥିକ ସହାୟତା ଯେଉଁ ଘର ପୋଡ଼ି ପାଇଁ ତାଙ୍କୁ ତୁରନ୍ତ ସାତ ଦିନ ମଧ୍ୟରେ ଦେବା ଲାଗି ବ୍ୟବସ୍ଥା କଲେ ଏବଂ ମୁଁ ମଧ୍ୟ ତାଙ୍କର ଏବେ ଖାଦ୍ୟପେୟର ବ୍ୟବସ୍ଥା କରିଦେଇ ଯିବି ଏଠୁ। ଏବଂ ସାତ ଦିନ ଭିତରେ ଅଗ୍ନି ବିପନ୍ନ ଦ୍ୱୟଙ୍କୁ ସରକାରୀ ଅନୁଦାନ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଯୋଗାଇ ଦିଆଯିବ ବୋଲି ତହସିଲଦାର ଶ୍ରୀଯୁକ୍ତ ପଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଗ୍ନି ବିପନ୍ନ ପରିବାରଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ସରପଞ୍ଚ ଶ୍ରୀଯୁକ୍ତ ପଣ୍ଡାଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି।